ଶ୍ରୀମନ୍ଦିରକୁ ଫେରିଲା ନାଗାର୍ଜୁନ ବେଶର ଚନ୍ଦ୍ର ସୂର୍ଯ୍ୟ। ବେଶ କାରିଗରଙ୍କୁ ସେବାୟତ ସୂର୍ଯ୍ୟ ଚନ୍ଦ୍ର ଫେରାଇଛନ୍ତି। ବଡ଼ ଠାକୁରଙ୍କ ନାଗାର୍ଜୁନ ବେଶରୁ ସୂର୍ଯ୍ୟ ଚନ୍ଦ୍ର ନେଇଯିବା ପରେ ଆରମ୍ଭ ହୋଇଥିଲା ତନାଘନା। ଠାକୁରଙ୍କୁ ଲାଗୁ ହୋଇଥିବା ବେଶ ସଂଗ୍ରହାଳୟରେ ରଖାଯିବ ବୋଲି ପୂର୍ବରୁ ନିଷ୍ପତ୍ତି କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ଛତିଶା ନିଯୋଗ ପରିଚାଳନା କମିଟି ବୈଠକରେ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ହୋଇଥିବା ବେଳେ କାହା ନିର୍ଦ୍ଦେଶରେ ସେବାୟତଙ୍କ ଘରକୁ ସୂର୍ଯ୍ୟ ଚନ୍ଦ୍ର ଗଲା ତାକୁ ନେଇ ପ୍ରଶ୍ନ ଉଠିଥିଲା। ବେଶ ସରିବା ପରେ ସରଞ୍ଜାମକୁ କେଉଁଠି ରଖାଯାଇଥିଲା ଓ ଏହା ମନ୍ଦିର ବାହାରକୁ ଯାଇଛି କି ନାହିଁ ସେ ଦିଗରେ ତଦନ୍ତ କରିଥିଲେ। ସେପଟେ ନାଗାର୍ଜୁନ ବେଶ ପାଇଁ ପ୍ରସ୍ତୁତ ହୋଇଥିବା ସୋଲରେ ଚନ୍ଦ୍ର ସୂର୍ଯ୍ୟ ଦୁର୍ଲଭ ନାଗାର୍ଜୁନ ବେଶରେ ଲାଗିନଥିଲା, ବରଂ ସୁବର୍ଣ୍ଣ ସୂର୍ଯ୍ୟ ଚନ୍ଦ୍ର ଲାଗିଥିଲା ବୋଲି ବେଶ କାରିଗର ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ମୁଁ ଆଶା କରି ଆଉ ବାଦବିଦା ନ କରିକି ଏଇଠୁ ଇଏ କରିବା ପାଇଁକା, କିନ୍ତୁ ଯେହେତୁ ଆମ ଜିନିଷ ଆମେ ଫେରି ପାଇଛୁ ବହୁତ ଖୁସି ଲାଗିଲା। ଯେଉଁ ବାଦବିଦ ଚନ୍ଦ୍ର ସୂର୍ଯ୍ୟ ଲାଗିଥିଲା ଆଜି ସେ ଆମକୁ ହସ୍ତାନ୍ତର କରିଛନ୍ତି, ଆମକୁ ଆମେ ଫେରି ପାଇଛୁ। କିନ୍ତୁ ମୁଁ ଆଶା କରେ ଏଇଟା ସଂଗ୍ରହ ରହିବା ପାଇଁକା, ଆମ ଯଦି ପ୍ରଶାସକ ଅନୁମତି ଦେବେ ତାହେଲେ ଆମେ ସଂଗ୍ରହ ରହିବାକୁ ଚେଷ୍ଟା କରୁଛୁ। ପାଖରେ ବିନମ୍ର ଅନୁରୋଧ କରିବି, ଯଦି ଆପଣଙ୍କ ପାଖରେ ରହିଛି ଆପଣ ଘରେ ଖାଲି ଦେଖିପାରିବେ, କିନ୍ତୁ ସେଇଟା ଯଦି ଆମର ପ୍ରଶାସନକୁ ଦେଇଦେବେ ହସ୍ତାନ୍ତର କରିଦେବେ ସେଇଟା ଆମର ମ୍ୟୁଜିୟମରେ ରହିଲେ ଲକ୍ଷାଧିକ ଭକ୍ତ ସେଇଟାକୁ ଦେଖିବେ, ସେଇଠିକି ହିଁ ଦର୍ଶନକୁ ଦେଇଦିଅନ୍ତୁ, ଏଇଟା ଆମର ଆଗ୍ରହ ଅନୁରୋଧ ମଧ୍ୟ। ଗତ ମାସ 27ରେ ମହାପ୍ରଭୁଙ୍କୁ ବୀର ଦୁର୍ଲଭ ନାଗାର୍ଜୁନ ବେଶରେ 16ଟି ଆୟୁଧ ସହ ବିଭିନ୍ନ ଅଳଙ୍କାରରେ ବିଭୂଷିତ କରାଯାଇଥିଲା। ସେଥିମଧ୍ୟରୁ ଚନ୍ଦ୍ର ସୂର୍ଯ୍ୟ ସହ ଓଳମାଳି ଓ ବାଘ ଛାଲ ନେଇଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାସହ ନାଗାର୍ଜୁନ ବେଶର ବିଭିନ୍ନ ଅଂଶ ବାହାରକୁ ଯାଇଥିବା ଆଲୋଚନା ଚାଲିଛି। ବେଶ ଲାଗି ପରେ ସିଂହାରୀ ସେବକମାନେ ନୀତି ପ୍ରଶାସକ ଓ କମାଣ୍ଡରଙ୍କ ଉପସ୍ଥିତିରେ ବେଶ ସବୁ ଦାଖଲ କରିଥିଲେ। ସମ୍ପୂର୍ଣ୍ଣ ବେଶକୁ ଶ୍ରୀମନ୍ଦିର ଭିତରେ ଥିବା ନୀଳାଦ୍ରି ମ୍ୟୁଜିୟମରେ ରଖାଯାଇଥିଲା। ମାତ୍ର ଶ୍ରୀମନ୍ଦିର ପ୍ରଶାସନ ହେପାଜତରେ ଥିବା ବେଶର ବିଭିନ୍ନ ଅଂଶ କିଭଳି ଗାୟବ ହେଉଛି ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ତେବେ ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି ଘଟଣାର ତଦନ୍ତ ଚାଲିଛି। ସେଟା ତ ତଦନ୍ତ ପ୍ରକ୍ରିୟା ଚାଲିଛି, ତଦନ୍ତ ସରିଲେ ତାପରେ ଆପଣ ଜାଣିପାରିବେ। ଚନ୍ଦ୍ର ସୂର୍ଯ୍ୟ ଫେରିଛି ସତ, କିନ୍ତୁ ବାଘ ଛାଲ ଓ 2ଟି ଓଳମାଳି କେବେ ଫେରିବ ଏବଂ ଏହା ଉପରେ ଶ୍ରୀମନ୍ଦିର ପ୍ରଶାସକ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।